ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ଏହାକୁ ମହାମନ୍ତ୍ର କୁହାଯାଏ। ଏହି ମନ୍ତ୍ର ଯିଏ ନିତ୍ୟ ଜପ କରେ ତାର ସର୍ବମଙ୍ଗଳ ହୁଏ। ତା ମନ ଜଡ଼ତା ଭାବ ଦୂର ହୋଇଥାଏ। ଭକ୍ତର ବିଚଳିତ ମନର ସ୍ଥିତି ସ୍ଥିର ହୁଏ। ମାତ୍ର ଏହି ମନ୍ତ୍ରକୁ କିଛି ବାର ତିଥିରେ ମଧ୍ୟ ନିଷେଧ କରାଯାଇଛି। ତେବେ ଅମାବାସ୍ୟା ତିଥିରେ ଏହି ମନ୍ତ୍ରକୁ ଜପ କଲେ କଳହଜାତ ହୁଏ ବୋଲି କୁହାଯାଏ। ପୂର୍ଣ୍ଣମୀରେ ଜପ କଲେ ଭକ୍ତର ମନୋକାମନା ପୂର୍ଣ୍ଣ ହୁଏ ଓ ସର୍ବସିଦ୍ଧି ପ୍ରାପ୍ତ ହୁଏ। ପ୍ରତିପଦା ତିଥିରେ ଏହି ମନ୍ତ୍ର ଜପ କଲେ ଶରୀରରେ ତେଜ ଓ ବଳବୀର୍ଯ୍ୟ ବୃଦ୍ଧି ହୁଏ। ଦ୍ୱିତୀୟରେ ଜପ କଲେ ଉତ୍ତମ ସିଦ୍ଧି ପ୍ରାପ୍ତ ହୁଏ। ତୃତୀୟରେ ଜପ କଲେ ମନରେ ଆନନ୍ଦ ଜାତ ହୁଏ। ଚତୁର୍ଥରେ ଜପ କଲେ ସେ କାହାର ବଶ ହୁଏ। ପଞ୍ଚମୀରେ ଜପ କଲେ ଉତ୍ତମ ଧନବନ୍ତ ହୁଏ। ଷଷ୍ଠୀ ଓ ସପ୍ତମୀରେ ଜପ କଲେ ଉତ୍ତମ ଫଳ ପ୍ରାପ୍ତି ହୁଏ। ଅଷ୍ଟମୀ ତିଥିରେ ଏହି ମନ୍ତ୍ର ଜପ କରିବା ନିଷେଧ। ନବମୀରେ ଏହି ମନ୍ତ୍ର ଜପ କଲେ ସର୍ବ ଉପକାର ମିଳେ। ଦଶମୀରେ ଜପ କରିବା ନିଷେଧ କାରଣ ଦାରିଦ୍ର୍ୟ ଜାତ ହୁଏ। ଏକାଦଶୀରେ ଜପ କଲେ ସୁଜ୍ଞାନୀ ହୁଏ ଓ ଭକ୍ତିଭାବ ଜାତ ହୁଏ। ଦ୍ୱାଦଶୀ ତିଥିରେ ଜପ କଲେ ବୀଜ ମନ୍ତ୍ର ମୃତ୍ୟୁ ହୁଏ। ତ୍ରୟୋଦଶୀ ତିଥିରେ ଜପ କଲେ ପୁତ୍ର ସ୍ତ୍ରୀ ଓ ଧନକ୍ଷୟ ହୁଏ। ଚତୁର୍ଦ୍ଦଶୀରେ ଜପ କଲେ ବଳବୀର୍ଯ୍ୟ ପ୍ରାପ୍ତି ହୁଏ। ଏହି ମହାମନ୍ତ୍ର ରବିବାରରେ ଜପ କଲେ ଦୁଃଖ ଭୋଗ ହୁଏ। ଏହା ମହାମନ୍ତ୍ର ସୋମବାରରେ ଜପ କଲେ ସୁଖ ଭୋଗ ହୁଏ। ଏହି ମହାମନ୍ତ୍ର ମଙ୍ଗଳବାରରେ ଜପ କଲେ ସର୍ବସିଦ୍ଧି ହୁଏ ଏବଂ ଏହି ମହାମନ୍ତ୍ର ବୁଧବାର ଜପ କଲେ ବିଦ୍ୟାଲାଭ ଓ ଭକ୍ତିଭାବ ଜାତ ହୁଏ। ଏହି ମହାମନ୍ତ୍ର ଗୁରୁବାର ଜପ କଲେ ତେଜ ବୀର୍ଯ୍ୟ ଓ ବଳ ଦୀପ୍ତ ହୁଏ। ଏହି ମହାମନ୍ତ୍ର ଶୁକ୍ରବାର ଜପ କଲେ ବଶ୍ୟ ଓ ଶକ୍ତି ଲାଭ ହୋଇଥାଏ। ଏହି ମନ୍ତ୍ର ଶନିବାରରେ ଜପ କଲେ ଧନକ୍ଷୟ ହୁଏ। ତେବେ ଗୁରୁଦେବ ସର୍ବ ପୁଣ୍ୟମୟ ଅଟନ୍ତି। ଗୁରୁ ବୈଷ୍ଣବ ଓ ଶ୍ରୀକୃଷ୍ଣ ଏକ ଅଟନ୍ତି। ଗୁରୁଦେବଙ୍କୁ ଧ୍ୟାନ କଲେ ସର୍ବପାତକ ଦୂର ହୁଏ ବୋଲି ଶାସ୍ତ୍ରକାରମାନେ କହିଛନ୍ତି।